ବର୍ତ୍ତମାନ ଅବପାତଟି ଗଭୀର ଅବପାତରେ ଅଲରେଡି ପରିଣତ ହୋଇସାରିଛି। 11:30ଟାରେ ଏହା ଗଭୀର ଅବପାତରେ ପରିଣତ ହୋଇଛି। କିଛି ସମୟ ପୂର୍ବରୁ ଆଇମଡି ଡିଜିଙ୍କର ପ୍ରେସମିଟ୍ ମଧ୍ୟ ଥିଲା, ସେଥିରେ ମଧ୍ୟ ସେ କ୍ଲାରିଫାଏ କରିଛନ୍ତି ଗଭୀର ଅବପାତରେ ବର୍ତ୍ତମାନ ପରିଣତ ହୋଇସାରିଛି। ସନ୍ଧ୍ୟା ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ୍ ରହିଛି, ହୁଏତ ସନ୍ଧ୍ୟା ସୁଦ୍ଧା ବାଲେଶ୍ୱରରୁ ସାଗର ଆଇଲାଣ୍ଡ ମଧ୍ୟରେ ଏହା ସ୍ଥଳଭାଗ ଟଚ୍ କରିପାରେ ଏବଂ ଗଭୀର ଅବପାତରେ ହିଁ ସେ ଟଚ୍ କରିବ ବୋଲି ଯାହା ଲାଟେଷ୍ଟ ଆସୁଛି। କ୍ୟାମେରା ପର୍ସନକୁ କହିବି ଦେଖେଇବେ ମଧ୍ୟ କିଭଳି ଆପଣ ଦେଖିପାରୁଥିବେ ଭିଜୁଆଲରୁ ପୁରା ଆଚ୍ଛାଦିତ ହୋଇକି ରହିଛି ବର୍ଷା। ତେବେ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍ ସର୍ବପ୍ରଥମେ ଅର୍ଗସକୁ ସ୍ୱାଗତ କରିବି। ସାର୍ ଯେମିତିକି ପୂର୍ବରୁ ଆକଳନ କରିଥିଲେ ସେହି ଅନୁସାରେ ବର୍ତ୍ତମାନ ବର୍ଷା ରାଜ୍ୟରେ ଆରମ୍ଭ ହୋଇଗଲାଣି, କ'ଣ ସାର୍ ଲାଟେଷ୍ଟ ସୂଚନା ଦେବେ? ହଁ, ଆଜି ସକାଳ 11:30 ସମୟରେ ଏହା ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି। ଯେମିତି ଆପଣ ଚିତ୍ରରେ ଦେଖିପାରୁଥିବେ, ଏହା ଉପକୂଳ ନିକଟରେ ପ୍ରାୟତଃ କେନ୍ଦ୍ରୀଭୂତ ଅଛି ଏବଂ ସାଗର ଆଇଲାଣ୍ଡ ପାଖରୁ 100 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ଅଛି। ବାଲେଶ୍ୱର ପାଖରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟତଃ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଦୀଘା ପାଖରୁ 130 କିଲୋମିଟର ଦୂରରେ ଅଛି। ତେଣୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଗତି କରିକି ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ନିକଟସ୍ଥ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ଆଜି ସନ୍ଧ୍ୟା ପାଖାପାଖି, ଏବଂ ସେତେବେଳେ ଏହା ଏକ ଗଭୀର ଅବପାତ ହିସାବରେ ହିଁ ଅତିକ୍ରମ କରିବ। ପବନର ବେଗ 55-65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଠୀନେସରେ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏବଂ ତାପରେ ଉପକୂଳ ଅତିକ୍ରମ କରିବା ପରେ ଧୀରେ ଧୀରେ ପବନର ବେଗ କମିବ। ତେଣୁ ଯଦି ଆପଣ ଉପକୂଳ ଅଞ୍ଚଳ ଦେଖିବେ, ଉପକୂଳ ଅଞ୍ଚଳରେ 55-65 କିଲୋମିଟର ପ୍ରତି ଘଣ୍ଟା ଗଷ୍ଠୀ 75 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ପବନ। ସମୁଦ୍ର ଅଞ୍ଚଳରେ ମଧ୍ୟ ସେହିଭଳିଆ, ଏବଂ ଏଇ ଉପକୂଳ ଅଞ୍ଚଳରେ ତେଣୁ ଛୋଟ ଛୋଟ ଗଛ ଉପୁଡ଼ିପାରେ, ଯେମିତିକି ଅମୃତଭଣ୍ଡା ଗଛ, କଦଳୀ ଗଛ ବା ସିରିଷି ଗଛ, ଏଭଳି ଛୋଟ ଛୋଟ ଗଛ ସବୁ କୁଣ୍ଡି କୁଣ୍ଡି ଗଛ ଡାଳ ମଧ୍ୟ ଭାଙ୍ଗିପାରେ ଏବଂ ଧୀରେ ଧୀରେ ଆଭ୍ୟନ୍ତରୀଣ ଅଞ୍ଚଳରେ ଘଣ୍ଟା ଏବଂ ଗଷ୍ଠୀ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ, ଯାହାକି ବିଶେଷ କ୍ଷତିକାରକ ନୁହେଁ। ଟାଉନ୍ ରହିଛି ଏବଂ ମୟୂରଭଞ୍ଜର ଯେଉଁ ବାରିପଦା ଟାଉନ୍ ଗୁଡ଼ିକ ରହିଛି, ତା ମଧ୍ୟ 30-40 ପବନ ହୋଇପାରେ। ନିଶ୍ଚିତ ଭାବରେ ବାଲେଶ୍ୱରରେ 40-50 କିଲୋମିଟର ବେଗରେ ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି ଏବଂ ମୟୂରଭଞ୍ଜ ବାରିପଦା ପାଖରେ ପବନ 30-40 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଠୀ 50 କିଲୋମିଟର ପ୍ରତି ଘଣ୍ଟା ପବନ ମଧ୍ୟ ପ୍ରବାହିତ ହୋଇପାରେ। ଏହା ସହିତ ଯେମିତି ଆପଣ ଦେଖୁଥିବେ ବର୍ଷା ହେଉଛି ଓଡ଼ିଶାରେ, ଆକାଶ ମେଘାଚ୍ଛନ୍ନ ରହିଛି ପୁରା ଓଡ଼ିଶାରେ, କିନ୍ତୁ ବର୍ଷାର ପରିମାଣ ବଢ଼ିବାକୁ ଲାଗିବ ଉତ୍ତର ଓଡ଼ିଶାରେ ଯେତେବେଳେ ଏହା ପାଖାପାଖି ଆସିବ, ସମୁଦ୍ରରୁ ଉପକୂଳ ଅତିକ୍ରମ କରିବ। ତେଣୁ ଆଜି ଆପଣଙ୍କ ଉତ୍ତର ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହୋଇପାରେ, ଯାହାକି ଆପଣଙ୍କର ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ ଇତ୍ୟାଦି ରିଭର୍ କ୍ୟାଚମେଣ୍ଟ ଏରିଆରେ, ଏବଂ ବିଶେଷତଃ ଅଧିକ ବର୍ଷା ଆମେ ପୂର୍ବାନୁମାନ କରିଛୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତାପରେ କେନ୍ଦୁଝର ଜିଲ୍ଲା ଇତ୍ୟାଦିରେ। ସେଠି ମଧ୍ୟ କୁଣ୍ଠି କୁଣ୍ଠି ଏକ୍ସଟ୍ରିମଲି ହେଭି ରେନ୍ଫଲ୍, ଅର୍ଥାତ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ନହେଲେ ଉତ୍ତର ଓଡ଼ିଶାରେ ହେଭି ଟୁ ଭେରି ହେଭି ରେନ୍ଫଲ୍ କିଛି ଜାଗାରେ ହେବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁଲା ପରେ କିଛି ସେମିତି ଡେଞ୍ଜର ହେଇପାରେ କି, ଯେଉଁ ଘରଗୁଡ଼ିକ ରହିଛି କିଛି ଆଫେକ୍ଟ ହେଇପାରେ କି? ନିର୍ଦ୍ଦିଷ୍ଟ ଇଏ ଗଭୀର ଅବପାତରେ ଯେଉଁ ପବନ ଆମେ କହୁଛୁ 55-65 ଗଷ୍ଠୀ 75 କିଲୋମିଟର ପ୍ରତି ଘଣ୍ଟା, ଏଥିରେ କୌଣସି ପକ୍କା ଘର କିମ୍ବା ସୁରକ୍ଷିତ ଘର କୌଣସି ପରିବର୍ତ୍ତନ କିଛି କ୍ଷତି ହେବାର ନାହିଁ। ଯଦି ସେଭଳି ଗୋଟେ ଭଲନେବୁଲ୍ ଷ୍ଟ୍ରକ୍ଚର୍ କ'ଣ ଥାଏ, ମାନଙ୍କର ବହୁତ ପୁରୁଣା ଘର ଏବଂ ନଡ଼ା ଛପର ଘର ଯାହାକି ରିପେୟାର ହୋଇନାହିଁ, ସେଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ। ଅଦରୱାଇଜ୍ ସେଭଳି କୌଣସି ଗୋଟେ ସାଧାରଣ ଘର ଏଥିରେ କିଛି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିବାର ସମ୍ଭାବନା ନାହିଁ। ଆଉ କିନ୍ତୁ ବର୍ଷା ହେତୁ ଯେଉଁ ବନ୍ୟାର ଆଶଙ୍କା ମଧ୍ୟ ରହିଛି, କାରଣ ଅଲରେଡ଼ି ଯେଉଁ ନଦୀ ଅବିକାରେ ବନ୍ୟା ଚାଲିଛି, ସେ ବର୍ତ୍ତମାନ ପବନର ବର୍ଷାର ପରିମାଣ ଟିକେ ବଢ଼ିବା ହେତୁ ସେ ଆଶଙ୍କା ରହିପାରେ। ସାର୍ ରେଡ୍ ୱାର୍ଣ୍ଣିଂ ରହିଛି ଉତ୍ତର ଓଡ଼ିଶାରେ, ଆସନ୍ତାକାଲି ବି ସାର୍ କେମିତି ବର୍ଷା ଦେଖୁଛନ୍ତି ପଶ୍ଚିମ ଓଡ଼ିଶାରେ ବା ଉତ୍ତର ଓଡ଼ିଶାରେ? ଉତ୍ତର ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲି ବର୍ଷା ଜାରି ରହିବ, କେତେକ ଜାଗାରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ହୋଇପାରେ, କିନ୍ତୁ ଆପଣ ଉପକୂଳ ଓଡ଼ିଶାରେ ଆସନ୍ତାକାଲି ବର୍ଷା ଖୁବ୍ ପରିମାଣରେ କମିଯିବ, କାରଣ ଏଇ ଅୟୁପାତରେ ଗତି କରିକି ଆସନ୍ତାକାଲି ଝାଡ଼ଖଣ୍ଡ ନିକଟରେ ଯାଇକି ପହଞ୍ଚିବ। ତେଣୁ ତାହାର ପ୍ରଭାବ କେବଳ ଉତ୍ତର ପଶ୍ଚିମ ଓଡ଼ିଶା ରହିବ, ନର୍ଥ ଛତିଶଗଡ଼, ଉତ୍ତର ଛତିଶଗଡ଼ ରହିବ। ତେଣୁ ଆଜି ଉତ୍ତର ଛତିଶଗଡ଼ରେ ଗୋଟେ ଗୋଟେ ଜାଗାରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ହୋଇପାରେ, କିନ୍ତୁ ଆସନ୍ତାକାଲି କେତେକ ଜାଗାରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ସହିତ ଅଳ୍ପ କେତେ ଜାଗାରେ ଏକ୍ସଟ୍ରିମଲି ହେଭି ରେନ୍ଫଲ୍ ହୋଇପାରେ। ରହିଛି ଟିକେ ସାର୍ ଦେଖିବା ପାଇଁ ଚାହିଁବା, ଯେଉଁ ଟ୍ରାକ୍ ଲାଇନ୍ ରହିଛି ସେ ଟ୍ରାକ୍ ଲାଇନ୍ରେ ହୁଏତ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇପାରେ କେଉଁ କେଉଁ ନିର୍ଦ୍ଦିଷ୍ଟ ଜାଗାରେ ବର୍ଷା ଅଧିକ ରହିବ ଏବଂ ପବନ ରହିପାରେ। ହଁ, ଇଏ ତ ଆମେ ଯେଉଁ ଗଭୀର ଅବପାତ ଦେଇଛୁ ଏଇଟା କିଭଳି ଗତି କରିବ ତାର ଟ୍ରାକ୍ ଲାଇନ୍ ଦିଆଯାଇଛି, ଯେ କି ମାନେ ପଶ୍ଚିମବଙ୍ଗ ଏବଂ ନିକଟସ୍ଥ ଉତ୍ତର ଓଡ଼ିଶାର ଉପକୂଳକୁ ଏହା ଅତିକ୍ରମ କରିବ ଆଜି ସନ୍ଧ୍ୟା ସମୟରେ। ତେଣୁ ସାଧାରଣତଃ ଯେତେବେଳେ ଏଭଳି ଅତିକ୍ରମ କରିଥାଏ, ତା'ର ଚତୁଃପାର୍ଶ୍ୱ ଯେଉଁ ଏରିଆ ରହିଛି, ବିଶେଷତଃ
ଦକ୍ଷିଣ ପଶ୍ଚିମ ଏରିଆ ଯେଉଁଟା ରହିଛି, ଯେଉଁଟା ଉତ୍ତର ଓଡ଼ିଶା ଆସୁଛି, ସେଠାରେ ଅଧିକ ବର୍ଷା ହେବାର ସମ୍ଭାବନା ଥାଏ। ଆଜ୍ଞା, ସେଥିପାଇଁ ଏଭଳି ପୂର୍ବାନୁମାନ କରାଯାଇଛି। ଯେମିତି ଆପଣ କହୁଛନ୍ତି ଛତିଶଗଡ଼ ଆଡ଼େ ଯଦି ବର୍ଷା ହୁଏ, ସମ୍ଭାବ୍ୟ ବନ୍ୟା ସ୍ଥିତି ପୁଣି ଥରେ ଆସିପାରେ କି, ସେମିତି କହିପାରିବେ କି ସାର୍? ଦେଖନ୍ତୁ, ବନ୍ୟା ଆସିବ କି ନାହିଁ ତାହା ବହୁତ ଗୁଡ଼ାଏ କାରଣ ଉପରେ ନିର୍ଭର କରିଥାଏ, ଯେଭଳିକି ରିଜର୍ଭର ମ୍ୟାନେଜମେଣ୍ଟ, କେତେ ବର୍ଷା ହେଉଛି, କେତେ ବର୍ଷା ଆସିକି ରିଜର୍ଭରେ ପହଞ୍ଚୁଛି, କେତେ ପାଣି ନିର୍ଗତ କରାଯାଉଛି। ତେଣୁ ଏଥିପାଇଁ ଆମେ କ'ଣ କରୁଛୁ, ଆମେ କେବଳ ପୂର୍ବାନୁମାନ କରୁଛୁ ବର୍ଷାର ପରିମାଣ, ଏବଂ ସେହି ପୂର୍ବାନୁମାନକୁ ସେଣ୍ଟ୍ରାଲ ୱାଟର କମିଶନ ଏବଂ ୱାଟର ରିସୋର୍ସେସ ଡିପାର୍ଟମେଣ୍ଟ ଯେଉଁ ଷ୍ଟେଟ୍ ରହିଛି ତାଙ୍କୁ ସବୁ ଦିଆଯାଉଛି। ସେମାନେ ତାଙ୍କର ରୁଲ୍ କର୍ଫ ଅନୁସାରେ ରିଜର୍ଭର ମ୍ୟାନେଜମେଣ୍ଟ ଏବଂ ଫ୍ଲଡ୍ ମ୍ୟାନେଜମେଣ୍ଟ ପାଇଁ ବ୍ୟବସ୍ଥା ନେଉଛନ୍ତି। ଥ୍ୟାଙ୍କ ୟୁ। ଆପଣ ଶୁଣୁଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ, ଯିଏକି ବିସ୍ତୃତ ଭାବରେ ସୂଚନା ରଖୁଥିଲେ ଯେ ଗଭୀର ଅବପାତ ରୂପ ନେଇସାରିଛି, ସନ୍ଧ୍ୟା ସୁଦ୍ଧା ହୁଏତ ସ୍ଥଳଭାଗ ଛୁଇଁପାରେ ସାଗର ଆଇଲ୍ୟାଣ୍ଡରୁ ବାଲେଶ୍ୱର ମଧ୍ୟରେ। ତେବେ ନିଶ୍ଚିତ ଭାବେ ଆଜି ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ, ଏବଂ ଯେହେତୁ ଛତିଶଗଡ଼ ଅପର କ୍ୟାଚମେଣ୍ଟରେ ବର୍ଷା ହେବ ବୋଲି କୁହାଯାଉଛି, ତେଣୁ ମହାନଦୀରେ ମଧ୍ୟ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପୁଜିପାରେ। ତେବେ ନିଶ୍ଚିତ ଭାବେ ଲୋକମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ରହୁଛି। ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଏହା ହିଁ ଆମେ ମଧ୍ୟ ଆଶା କରିବୁ। ନଦୀଲୁ କ୍ୟାମେରା ପର୍ସନ ଆଦିତ୍ୟ ସହିତ ଆଲୋଚନା।